ଶ୍ରୀ ଗୁରୁ ଚରଣ ସରୋଜ ରଜ, ନିଜ ମନ ମୁକୁରୁ ସୁଧାରି। ତ ଗୋସ୍ୱାମୀ ତୁଳସୀଦାସ ନିଜ ମନ ମୁକୁର ଅର୍ଥାତ୍ ଦର୍ପଣକୁ ସୁଧାରିବାକୁ କହୁଛନ୍ତି। ମନ ରୂପୀ ଦର୍ପଣକୁ ସୁଧାର କରିବାର ଅଛି, ପରିଷ୍କାର କରିବାର ଅଛି, ଏକଥା କହୁଛନ୍ତି। ଆକୁ ତୁମେ ଆକ୍ସେପ୍ଟ କରୁଛ, ତୁମେ ଗ୍ରହଣ କରୁଛ, ତୁମ ନିଜ ମନକୁ ତୁମେ କେମିତି ସୁଧାରିବ। କିନ୍ତୁ ଅନ୍ୟ ଜାଗାରେ ଯେତେବେଳେ କହୁଛନ୍ତି ଢୋଲ ଗବାର ଶୂଦ୍ର ପଶୁ ନାରୀ ସକଳ ତାଡ଼ନକେ ଅଧିକାରୀ, ସେଠି କହୁଛ ଯେ ମୁଁ ନାରୀ, ମୋତେ କେମିତି ତାଡ଼ନା ଦେବେ? ମୁଁ କ'ଣ ପଶୁ? ମୁଁ କ'ଣ ଶୂଦ୍ର? ମୁଁ କ'ଣ ଢୋଲ? ବିଭିନ୍ନ ଜାଗାରେ ତୁମେ ତୁଳନା କରୁଛ ନିଜକୁ। କିନ୍ତୁ ସଦ୍ଗୁରୁ କେମିତି କାଟିବେ, କେମିତି ଛାଣ୍ଟିବେ, ସେ କଥା ସେ ଜାଣିଛନ୍ତି। ଯେତେବେଳେ ପର୍ଯ୍ୟନ୍ତ ସଦ୍ଗୁରୁଙ୍କ ପାଖରେ ତୁମେ କଟିବାକୁ ରେଡ଼ି ନ ହେଇଛ, ପ୍ରସ୍ତୁତ ନ ହେଇଛ, ତ ତୁମ ସଂସ୍କାର କଟିବ କେମିତି? ଭୟ କଲେ କେମିତି ହେବ? ବିରୋଧ କଲେ କେମିତି ହେବ? ସଦ୍ଗୁରୁଙ୍କ ବାଣୀକୁ ତୁମେ ବୁଝିବା ପାଇଁ ତୁମର କ୍ଷମତା ଅଛି ତ?